ରାଜ୍ୟସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି ସରଗରମ ହେଉଛି ନିର୍ବାଚନୀ ପ୍ରଚାର। ରାଜନୈତିକ ଉଷ୍ମତା ଓ ସାଧାରଣ ଜନତାଙ୍କ କୋଳାହଳ ଭିତରେ ପ୍ରତି ଘଣ୍ଟାକୁ ଘଣ୍ଟା ବଦଳୁଛି ଭୋଟରଙ୍କ ମତ। ପ୍ରତିଟି ଘରେ ଘରେ ଚାଲିଛି ବିଚାର ବିମର୍ଶ। ଅନ୍ୟ ପକ୍ଷରେ ଭୋଟର ବାପୁଡାଙ୍କୁ ହାତେଇବା ପାଇଁ ପାର୍ଥୀ ମଧ୍ୟ କରୁଛନ୍ତି ଜୋରଦାର ପ୍ରୟାସ। ଏହି ସରଗରମ ରାଜନୈତିକ ବାତାବରଣ ଭିତରେ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ପଞ୍ଚାୟତରେ। ଦେଖିବାକୁ ମିଳିଥିଲା ଜଣେ ଯୁବକ କିଛି ଯୁବକଙ୍କୁ ସଙ୍ଗରେ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ବିଷୟରେ ଜାଣିବା ପାଇଁ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ପଚାରି ବୁଝିଥିଲୁ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସେ। ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ କେଉଁ ପଞ୍ଚାୟତରେ କ'ଣ ପାଇଁ ଠିଆ ହେଇଛନ୍ତି ଟିକେ ସୂଚନା ଦେବେ। ମୁଁ ନିହାରଞ୍ଜନ ବସ୍ତିଆ ଗୋଡ଼ାଂଶ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଅଛି। କ'ଣ ସଂକଳ୍ପ ନେଇଛନ୍ତି? ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଜିତିଲା ପରେ କ'ଣ ଲୋକମାନଙ୍କର କାମ କରିବେ ତା ଟିକେ କୁହନ୍ତୁ। 25 ବର୍ଷ ରାଜନୀତି କ୍ୟାରିୟର ଭିତରେ କଲେଜ ଜୀବନରୁ ରାଜନୀତି ସହିତ ଜଡ଼ିତ ଅଛି। ମୁଁ 4 ଥର ଗୋଡ଼ାଂଶ ପଞ୍ଚାୟତର ସରପଞ୍ଚମାନଙ୍କୁ ଦେଖିଛି। ମୁଁ କହିବିନି ଯେ ଏଠି ଗୋଡ଼ାଂଶ ପଞ୍ଚାୟତରେ ବିକାଶ ହେଇଛି, କିନ୍ତୁ ଗୋଡ଼ାଂଶ ପଞ୍ଚାୟତର ଜନସାଧାରଣଙ୍କ ଆର୍ଥିକ ବିକାଶ ହେଇଛି। ଗୋଡ଼ାଂଶ ପଞ୍ଚାୟତର ଭୌଗୋଳିକ ସ୍ଥିତି ଦେଖିନଥିବା ଲୋକମାନେ ଏ ପଞ୍ଚାୟତର ସରପଞ୍ଚ ହେଇଛନ୍ତି। ଗୋଡ଼ାଂଶ ପଞ୍ଚାୟତରେ ସରକାରୀ ଜୋର ନାଳ ହିସାବରେ ମୁଁ ଜାଣିବାରେ 50 ଏକରରୁ ଅଧିକା ଅଛି, କିନ୍ତୁ NRDSରେ ପଞ୍ଚାୟତକୁ 40 କୋଟି ଟଙ୍କା ଆସୁଛି, କିନ୍ତୁ ଠିକ୍ ଭାବରେ ସରପଞ୍ଚମାନେ ତାକୁ ୟୁଟିଲାଇଜ୍ ନ କରିବା ଦ୍ୱାରା ଗୋଡ଼ାଂଶ ପଞ୍ଚାୟତର ବିକାଶ ହେଇନି ମୋ ଜାଣିବାରେ। ଯଦି ଠିକ୍ ଭାବରେ NRDS ପଇସାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ, 4 କୋଟି ଟଙ୍କାର କାମ ଗୋଡ଼ାଂଶ ପଞ୍ଚାୟତରେ ହେଇପାରିବ। କିନ୍ତୁ ଆମର ଯେଉଁ ପୂର୍ବତନ ଯେତେ ସରପଞ୍ଚ ଅଛନ୍ତି ସେମାନେ 15 ଲକ୍ଷ 10 ଲକ୍ଷ, ଲାଷ୍ଟ ବର୍ଷରେ 35 ଲକ୍ଷର ପ୍ରୋଜେକ୍ଟକୁ ନେଇ କାମ କରିଛନ୍ତି, କିନ୍ତୁ ଗୋଡ଼ାଂଶ ପଞ୍ଚାୟତର ପ୍ରୋଜେକ୍ଟ 35 ଲକ୍ଷ ନୁହଁ, 4 କୋଟି 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କାମ ହେବ। ମୋର ଆଶା ବିଶ୍ୱାସ ଗୋଡ଼ାଂଶ ପଞ୍ଚାୟତର ବିକାଶ ନିଶ୍ଚିନ୍ତ ହେବ, ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ଆଉ ଗୋଟିଏ ଯେଉଁ 18% 15% PC କାରବାର ହେଉଛି, ଗୋଡ଼ାଂଶ ପଞ୍ଚାୟତରେ କେବେ PC କାରବାର ହେବନି, ଏଇଟା ମୋର ଦୃଢ଼ ସଂକଳ୍ପ। ମୁଁ ଏହି ସଂକଳ୍ପ ନେଇ ଆସିଛି, ଗୋଡ଼ାଂଶ ପଞ୍ଚାୟତ ଗୋଟେ ଦୁର୍ନୀତିମୁକ୍ତ ଗୋଡ଼ାଂଶ ପଞ୍ଚାୟତ ହୋଇ ସୃଷ୍ଟି ହେବ, ଆକୁ ନମୁନା ଭାବରେ ଭାରତବର୍ଷରେ ଯେତେ ଗୋଡ଼ାଂଶ ଯେତେ ପଞ୍ଚାୟତ ଅଛି ଆଉ ଓଡ଼ିଶାରେ ଯେତେ ପଞ୍ଚାୟତ ଅଛି, ମୁଁ ମୋର ସଂକଳ୍ପ ଗୋଡ଼ାଂଶ ପଞ୍ଚାୟତକୁ ଟପ୍ 10 ଭିତରେ ରଖିବି। ଓଡ଼ିଶାର ଜନସାଧାରଣ ଗୋଡ଼ାଂଶ ପଞ୍ଚାୟତକୁ ଦେଖି ତାର ନମୁନା ତିଆରି କରିବେ। ମୋର ଆଶା ଓ ବିଶ୍ୱାସ ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆପଣଙ୍କର ଚିହ୍ନ କ'ଣ ଅଛି? ମାଛ ଚିହ୍ନ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।